નમસ્કાર, હું વિશ્વરૂપ દાસ. આજે અમે આલોચના કરીને આમ સહિત જણે ઓડિશાર વરિષ્ઠ મંચકળા નિર્દેશક શ્રીયુક્ત સંગ્રામ કેશરી મહારાણા અછંતી. સે મંચકળા નિર્દેશક પ્રયોજક એવું જણે અભિનેતા મધ્ય આસું તાંક સહિત અમે આજે કિછ આલોચના કરીવા. સંગ્રામ ભાઈ નમસ્કાર. નમસ્કાર આપણકો આમ શોકુ સ્વાગત. આપણકો યાત્રા કેમિતિ હેલા પરજંત આપણ સબંધ કેમિતિ આસીબે? ବିକ୍ରି କଲେ ଯେଉଁ ଆଗାମୀ ତାରିଖରେ ଗ୍ରାଜୁଏସନ୍ ଫାଇନାଲ୍ରେ କଲି, ତାପରେ ମଧ୍ୟ ମୁଁ କାର୍ପେଣ୍ଟ୍ରି ଡିପ୍ଲୋମା କରିଛି. ଗୋଟେ ସବଜେକ୍ଟରେ କାର୍ପେଣ୍ଟ୍ରି ଡିପ୍ଲୋମା କରିଛି. ତାପରେ ମୁଁ ମାନେ ରିସର୍ଚ୍ଚ ଗ୍ରାଣ୍ଟରେ ରିଜିଓନାଲ୍ ରାଷ୍ଟ୍ରୀୟ ଲଳିତ କଳା କେନ୍ଦ୍ରରେ ରିସର୍ଚ୍ଚ କରିଥିଲି ମାନେ କଳାକୁ ନେଇକି. ମଞ୍ଚକଳା କହିଲେ ଆମେ କ'ଣ ବୁଝିବା? ମଞ୍ଚକଳା କହିଲେ ଆମେ ଯେଉଁ ମଞ୍ଚ ନାଟକ ପାଇଁ ଯେଉଁ ମଞ୍ଚ ତିଆରି କରାଯାଏ, ତାହେଲେ ଯେଉଁ ସାଜସଜାଟି ଆମେ କରାଯାଏ କରୁ, ସେଇଟାକୁ ମଞ୍ଚକଳା କୁହନ୍ତି. ଆଚ୍ଛା, ଏଥିପାଇଁ କିଛି ଆମେ ବୈଷୟିକ ଶିକ୍ଷା ନେଇଥିଲେ? ନିଶ୍ଚିତ ଭାବେ, ଯେହେତୁ ଆମେ ଆଗକୁ ଯିବାର ଅଛି, ବୈଷୟିକ ଶିକ୍ଷାଟା ନିହାତି ଜରୁରୀ. କାରଣ ଆମେ ତ ପ୍ରାକ୍ଟିକାଲ କଥା ଆମେ ଘରୁ ଜାଣିଥାଉ କି ମାନେ ଏକ୍ସପିରିଏନ୍ସଟା ହୋଇଥାଏ, କିନ୍ତୁ କିଛି ଟେକ୍ନିକାଲ କଥା ଯେଉଁଗୁଡ଼ା ଅଛି ସେଇଟା ପାଠ ମାଧ୍ୟମରେ ଆମକୁ ଜାଣିବାକୁ ପଡ଼େ. ସେଥିପାଇଁ ବୈଷୟିକ ଶିକ୍ଷା ନିହାତି ଜରୁରୀ ଏଇ ଲାଇନ୍ରେ ଆମେ ଆଗକୁ ଯିବା ପାଇଁ, ଯେଉଁଟାକି ମୋତେ ବହୁତ ସାହାଯ୍ୟ କରିଛି ମୁଁ ବିଭିନ୍ନ କ୍ଷେତ୍ରରେ. ମାନେ ଶିକ୍ଷା ଯୋଗୁଁ ମୁଁ ବିଭିନ୍ନ ମାନେ ବିଦେଶରେ କିଛି ଏକ୍ଜିବିସନ୍ ମଧ୍ୟ ଏକ୍ଜିବିସନ୍ କରିଛି, ବିଦେଶରେ କିଛି ମାନେ ଜାଗାରେ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛି. ସେଇ ବୈଷୟିକ ଶିକ୍ଷା ପାଇଁ ମୋତେ ଲୋକମାନେ ଜାଣିଲେ କି ମୋର କାମର ମାନେ ଦେଖିବାଟା ବାହାର ଦେଖିଗଲା. ସେଥିପାଇଁ ପୁରସ୍କାରକୁ ଲକ୍ଷ୍ୟ ରଖିକି କଳା ସାଧନ କରୁଥିଲେ ନା ନାଇଁ କେବଳ କଳା ସାଧନ ହିଁ ନିଜକୁ ନିୟୋଜିତ କରିଥିଲେ? ନାଇଁ, ସେମିତି ଖେଳ ବହୁତ ମୁଁ ପୁରସ୍କାର ପାଇନି. ମୋତେ କିଛି ଲୋକ ସମ୍ମାନିତ କରିଥିଲେ ସେଇଟା ଅଲଗା, କିନ୍ତୁ ଓଡ଼ିଶାର ଯେଉଁ ସର୍ବୋଚ୍ଚ ନାଟକ କ୍ଷେତ୍ରରେ କଳା ନିର୍ଦ୍ଦେଶନା ସର୍ବୋଚ୍ଚ ସମ୍ମାନ ଯେଉଁଟା, ସେଇଟା ମୁଁ ପାଇଛି କଳା ନିର୍ଦ୍ଦେଶନା ପାଇଁ. ଆଉ ଗୋଟେ ଚଳଚ୍ଚିତ୍ରର କଳା ନିର୍ଦ୍ଦେଶନା ପାଇଁ ସମ୍ମାନ ପାଇଛି. ଏ ବିଗତ ଅଳ୍ପ ଦିନ ଭିତରେ ମୁଁ ସେଇଟା ପାଇଛି. ଆଉ ସେଇଟା ମୋର ଦୁଇଟା ମାନେ ଯେଉଁ ଦୁଇଟା ଯାକ କ୍ଷେତ୍ରରେ ମୁଁ କାମ କରୁଥିଲି, ସେଥିପାଇଁ ଦୁଇଟା ଯାକ ମୋତେ ମିଳିଯାଇଛି. ଆମର ଆଉ ଏମିତିରେ କିଛି କିଛି ସଂସ୍ଥା ମୋତେ ସମ୍ମାନିତ କରିଥିଲେ. ଯଦି ଆପଣଙ୍କର ପରିବାରକୁ ନେଇକି ବାହାରକୁ ନେଇ କିଛି ନିଆର ଅନୁଭୂତି ଥାଏ ଟିକେ ଆମକୁ କୁହନ୍ତୁ ପ୍ଲିଜ୍. ନାଇଁ, ସିଏ ତ ମୁଁ ଆର୍ଟିଷ୍ଟ ଆକ୍ଟିଭ୍ କରେ, ଏସବୁ କଥା ସେ ଜାଣିଛି. ଦେଖିଛି ବେଳେବେଳେ ଦେଖିକି ସେ ଟିଭିରେ ଲୋଡ଼୍ କରିଛନ୍ତି ମୋର କାମ, ଆମର ଟିଭିରେ ହୁଏ କେତେବେଳେ କି ଆର୍ଟିଷ୍ଟ ନାହାନ୍ତି, ମୁଁ ସେଇଟା ପକ୍ଷୀ ପକେଇଲା ବେଳେ ଗୋଟେ ଆକ୍ଟିଙ୍ଗ କରିଦିଏ. ଯେହେତୁ ଆମେ ଥିଏଟର କରିଛୁ, ବହୁତ ଦିନ ଥିଏଟରରେ ବି ଥିଲୁ, ଆଉ ସେଇଟା ଦେଖିକି ଟିକେ ଖୁସି ହୁଏ ଯେ ଆଉ ସ୍ୱାମୀଜୀ ମୋର ଅଭିନୟ ବି କରିଆସିବି, ଏଠି ଖୁସି ମଧ୍ୟ ହେବ. ମଞ୍ଚକଳାରେ ଯେଉଁ ଯୁବପିଢ଼ି ମାନେ ବର୍ତ୍ତମାନ କାମ କରୁଛନ୍ତି, ଆପଣଙ୍କର ମେସେଜ ତାଙ୍କ କ'ଣ ରହିବ? କ'ଣ କ'ଣ ମେସେଜ ଦେବେ ସେଥିରେ କ'ଣ? ମାନେ ଯେଉଁମାନେ ଏଇ ଲାଇନ୍ରେ କାମ କରିବେ, ଯଦି ସେମାନେ ମାନେ ନିଜର ସମୟକୁ ବି ଠିକ୍ ଭାବେ ଉପଯୋଗ କରିବେ, ତାହେଲେ ଫଳ ସେମାନେ ନିଶ୍ଚିତ ଭାବେ ପାଇବେ. ଆଉ ଯଦି ମନବୃତ୍ତି ନ ରହିବ ଶିଖିବା ପାଇଁ, ତାହେଲେ ସେମାନଙ୍କର ଭବିଷ୍ୟତରେ କିଛି ମିଳିବନି. କାରଣ ଏତେ ତ ସୁନ୍ଦର ଚେହେରା ନୁହଁ କି ଅଭିନୟ ନୁହଁ, ତୁମ କଳାଟାକୁ ତମେ ସେଇ ଯେଉଁ ମଞ୍ଚ ମାଧ୍ୟମରେ ଦେଖିବାକୁ ପଡ଼ିବ. ଯଦି ସେଭଳିଆ କିଛି ଭଲ କାମ କରିବ, ନିଶ୍ଚିତ ଭାବେ ତୁମକୁ ଫଳ ନିଶ୍ଚିତ ଭାବେ ମିଳିବ. ବା ବଢ଼ିଆ କଥା କହିଲେ. ବହୁତ ବହୁତ ଧନ୍ୟବାଦ ସଂଗ୍ରାମୀ ଆପଣଙ୍କୁ, ଆପଣଙ୍କ ସହିତ ଆଜି ଯୋଡ଼ି ହେଲେ. ଗୁଡ଼ାଏ କଥା ଆମେ ଆପଣଙ୍କୁ ଜାଣିଲୁ, ଆପଣଙ୍କ ବିଷୟରେ ଜାଣିଲୁ. ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମକୁ ଆଉ ଆପଣମାନେ ସମସ୍ତଙ୍କୁ ସଂଗ୍ରାମ ବାବୁଙ୍କର ଏଇ କଥା ଗୁଡ଼ିକ ବହୁତ ପ୍ରେରଣା ଯୋଗାଇବ. ତେଣୁ ଆମେ ଆଶା କରିବା କି ତାଙ୍କର ଦୀର୍ଘ ଜୀବନ କାମନା କରିବା ଏବଂ ତାଙ୍କ ସହିତ ପୁଣି ଆଉ ଥରେ ଆମେ କେବେ କଥା ହେବା. ଆଜି ପାଇଁ ଆମେ ଏଠି ରଖିଲୁ. ନମସ୍କାର. ନମସ୍କାର ନମସ୍କାର ସମୟ